ଯେ ହେନେ ଗୋଟେ ତାର ଚେମ୍ବର ଥିଲା, ସେନେ ସେନକେ ଡାକିବେ ଟୁକେଲ ମାନକେ ପରେ, ଯେ ଏମିତି ଡାକ ଆରୁ ଇନଡାଇରେକ୍ଟଲି ପଚାରିବେ ମାର୍ ବୋଲେ କଥା କଥା ରେ କାହାନ୍ତି ପଚାରିବେ, ୱାର୍ଡ ର ସହିତ ପ୍ଲେ କରିବେ ଆର୍ ପଚାରିବେ ଯେ ମାର୍କ ର ଲାଗି ତୁଇ ଇଟା କରିବାକୁ ଚାହୁଁଛୁ ବୋଲି, ତ ଯିଏ ନେଇ କହିବା ତାକେ ଛାଡି ଦଉଥିଲେ ଆର୍ ଯିଏ ହଁ କହିଲା ବୋଲେ ହେଲା, ଆରୁ ତାଙ୍କ ସାଙ୍ଗେ ଚଲଉଥିଲେ ଏଟା ନା ଠାରୁ, ଆର ଯିଏ ଏବେ ଆମେ ବି ଜାଣିଥିଲୁ ଯଦି ଯିଏ ହଁ କହିଛେ ବୋଲେ ତାକେ ଗୋଟେ କେତେଟା ସ୍ପେଶାଲ ଇଟା ମିଳୁଥିଲା, ତାକେ ମୋବାଇଲ ମିଳୁଥିଲା, ମୋବାଇଲ ଏଲାଉ ନାଇଁ ଥାଏ କଲେଜରେ, ବାକି ସେ ଟୁକେଲ ମାନକେ ମୋବାଇଲ ଏଲାଉ ଥିଲା, ବାକି ଦିବ୍ୟଶଙ୍କର ମିଶ୍ର ବହୁତ ଥର ଦେଖିଛେ, ସେ ସନ୍ଧ୍ୟା ବେଳେ ଏକା ଏବେ ଅଧିକାଂଶ ଟାଇମ, ଆରୁ ସେ ହଷ୍ଟେଲ କେ ଯିବେ, ତାପରେ ଆରୁ ସେ ଗୋବିନ୍ଦ ସାହୁ ତାର ଯେତେବେଳେ ଦେଖିଲେ ସେ ହଷ୍ଟେଲ ରେ ଥିବା, ମମିତା ମେହର ସାର ଯେ ତାଙ୍କର ପାଖେ କେନ୍ ଭିଡ଼ ଫିଡ଼ ଥିଲା ହେଟା ହେଥିଲାଗି ଏତିକି ସବୁ ହେଲା, ଆରୁ ଆଗରୁ ଗୋଟେ ବି କେସ ହେଇଥିଲା ହେନେ କାଣା ଆମର ସୁପର ସିଙ୍ଗର ବେଳେ ଗୋଟେ କାଣା ହେଇଥିଲା ହେଟା ମୁଇଁ ବି ଭୁଲସେ ନେଇ ଜାଣେ, ଯେ ହେଟା କେବେ ଦବେଇ ଦବୁ ଦେଲେ କଥା ମାନକେ, ଭଲ ସାର ଗୋଟେ ଥିଲେ କାଣା କାଣା ଝଗଡା ହେଲା କେ ଛାଡି ଦେଲେ ସେ କଲେଜ, ଆଗେ ସେମାନେ ପିଲା ସପୋର୍ଟ ନିଅନ୍ ଦେଖିଲେ ପିଲାମାନଙ୍କେ ଖୁବ ଇଟା ହଉଛେ ଯେ ତାଙ୍କେ ବି ଲାଗି ପଡିକି ନା ଖେଳି ଦେଲେ କଲେଜରୁ, ଯେ ପିଲା ଟୁକେଲ କଥାବାର୍ତ୍ତା ନାଇଁ କି ଦେଖା ଦୁଖି ନାଇଁ, ଯେ ପିଲା ଗୋଟେ ଲାଇନ ରେ ଟୁକେଲ ଗୋଟେ ଲାଇନ ରେ, ଆରୁ ତା ସାଙ୍ଗେ ସାଙ୍ଗେ ଯାହା ଦେଖିଲୁ ଯେ ବୋଲେ ହେନେ କାଣା ହଉଥିଲା ଟୁକେଲ ମାନକେ ସଦାବେଳେ ପ୍ରାୟୋରିଟି ଦିଆଯାଉଥିଲା, ତାପରେ ଟୁକେଲ ଯଦି କହିଦେବା ସୁଖେ ସୁଖେ ବି କହିଦେବା ପିଲା ଏନ୍ତା କରିଛେ ବୋଲେ ସେ ପିଲାକେ ଖେତି ଦଉଥିଲେ ମୋର ଖୁବ ପିଟୁଥିଲେ ପିଲାକେ, ଆମେ ଦେଖିଲୁଛେ ବୋଲେ ଏମିତି କୁକୁର ଏନ୍ତା ପିଟିବେ ପୁରା ସେ ପିଲାମାନଙ୍କୁ ଯଦି ଛୋଟିଆ ଛୋଟିଆ ଭୁଲ ଦେବି ବୋଲେ, ପିଲା ଯଦି ଟୁକେଲ ଠକି ବି ଦେଇଛେ ବୋଲେ ସେ ପିଲା ଗଲା କଲେଜରେ, ଏମିତି ରୁଲ ଥିଲା, ଆରୁ ଏବେ ଦେଖନ୍ ଫଣ୍ଡ ଆସୁଥାଏ କଲେଜ କେ, ଏଟା ତ ଜାଣିଥିବା ଏବେ ଶୁଣିଥିବା ଆମେ ବି ଜାଣିଥିଲୁ ସେତେବେଳେ,